କୁହାଯାଉଛି। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ରିଷି ସୁନକ ଏଭଳି କାର୍ଯ୍ୟାନୁଷ୍ଠାନ, ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖିବେ? ତାଙ୍କ ଦେଶ ପାଇଁ ଯେମିତି କହିଲେ ନାଗରିକ ସର୍ବୋଚ୍ଚ, ଏବଂ ଆଗାମୀ ଯେହେତୁ ବର୍ଷ ତାଙ୍କର ଜେନେରାଲ ଇଲେକ୍ସନ ରହିଛି, ସେଥିପାଇଁ ଏଇ ଯୋଉ ଇମିଗ୍ରେସନର ଯୋଉ ଇଲିଗାଲ ବା ଯୋଉ ତାଙ୍କର ଅବୈଧ, ଧରନ୍ତୁ 20 or 25 କଣ୍ଟ୍ରିର, ଯେମିତି ଆମକୁ ମନେ ପଡ଼ିଯାଏ ଗୋଟେ ଚଳଚ୍ଚିତ୍ର ଆପଣଙ୍କର ଥିବ, ବଲିଉଡର ଥିଲା ନାୟକ, ଯୋଉଥିରେ ଅନିଲ କାପୁର ଗୋଟେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇ ଯେପରି ଅର୍ଡର କରିଥିଲେ ଏବଂ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ଗୋଟେ ଶାସନକୁ ସୁଧାର ଆଣିବା ପାଇଁ, ସ୍ୱଚ୍ଛ ଶାସନ ଆଣିବା ପାଇଁ ପ୍ରୟାସ କରିଥିଲେ, ଠିକ ତା କଥା ମନେ ପଡ଼ିଯାଏ ଏଇ ରିଷିସୁନକ ଆକ୍ଟିଭିଟିରେ, ଯେ ଗୋଟେ ଦିନ ପାଇଁ ଯେମିତି ଲାଇଟ କଲର ବ୍ଲୁ କଲର ସାର୍ଟ ଏବଂ ଡିପ୍ ବ୍ଲୁ ପ୍ୟାଣ୍ଟ ପିନ୍ଧିଥିଲେ ଏବଂ ଯେମିତି ଆପଣ କହିଥିଲେ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧି, ସେ ହଠାତ୍ ଗୋଟେ ଦିନରେ 100 ରୁ 105 ଆରେଷ୍ଟ କରିଥିଲେ ଏ ଯୋଉ ଇଲିଗାଲ ଲୋକମାନଙ୍କୁ ଯୋଉ ପ୍ରେମିସିସରୁ, ଯେମିତି ଭେରାଇଟି ଆପଣଙ୍କର ରେଷ୍ଟୁରାଣ୍ଟ କୁହନ୍ତୁ, ସେଲୁନ କୁହନ୍ତୁ, ବା ବିଭିନ୍ନ ଜାଗାରୁ ସେ ତାକୁ ଆରେଷ୍ଟ କରିଥିଲେ ଏବଂ କିଛି ଡକୁମେଣ୍ଟେସନ ମଧ୍ୟ ଫେକ୍ ଡକୁମେଣ୍ଟ। ସ୍ୱଚ୍ଛ ସରକାରର ଭାବମୂର୍ତ୍ତିକୁ ଏଠି ସ୍ପଷ୍ଟ ରଖିବା ପାଇଁ ବା ଆମେ କହିପାରିବା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏଭଳି ଏକ ପ୍ରୟାସ ବୋଲି କୁହାଯାଏ। ପ୍ରାଇମ ମିନିଷ୍ଟର ଗୋଟେ ଆସି ଫିଲ୍ଡ ଲେବୁଲରେ ସିଜ୍ କରୁଛନ୍ତି, ତାହେଲେ ଡିପାର୍ଟମେଣ୍ଟ ଅଫ ଦ ଇମିଗ୍ରେସନ ସେମାନେ ଆହୁରି ଆକ୍ଟିଭ ହେଇଯିବେ ଏବଂ ଆଗାମୀ ଦିନରେ ତାଙ୍କ ଦେଶରେ ଯୋଉ ନାଗରିକର ନିୟମ ରହିଛି ସ୍ୱଚ୍ଛ ନାଗରିକର ସ୍ୱଚ୍ଛ ପ୍ରଶାସନ ପାଇଁ, ସେଥିପାଇଁ ମଧ୍ୟ ସେମାନଙ୍କର ଆହୁରି ପ୍ରୟାସ ଜୋର ରହିବ। ଅନେକ ବିଦେଶୀ ସେଠି ରହୁଛନ୍ତି, ତାଙ୍କର ମନୋଭାବରେ କିଛି ପରିବର୍ତ୍ତନ ଆସିବନି ତ ରିଷି ସୁନକର ଏହି କାର୍ଯ୍ୟାନୁଷ୍ଠାନ ପରେ? ନା ନା, ବିଦେଶୀ ଯୋଉମାନେ ଅଲରେଡି ଗ୍ରୀନ କାର୍ଡ ହୋଲ୍ଡର, ଦେ କ୍ୟାନ୍ ନଟ୍ ଏଫେକ୍ଟେଡ, କାହିଁକିନା ଏଥିରେ ଯୋଉମାନେ ଜାଲିଆତି କରୁଛନ୍ତି, ଯୋଉମାନେ ଡକୁମେଣ୍ଟେସନରେ ଆପଣଙ୍କର ମିସ୍ଲିଡ୍ କରୁଛନ୍ତି ବା ଯୋଉମାନଙ୍କୁ ଧରା ହେଇଛି, ଯୋଉମାନଙ୍କୁ ଆରେଷ୍ଟ କରାହେଇଛି, ପରେ କିଛି ଲୋକ ସେଥିରୁ ଇମିଗ୍ରେସନ ବେଲ୍ ପାଇଥିଲେ, କିନ୍ତୁ ଯୋଉମାନଙ୍କୁ ଧରା ହେଇଛି ସେମାନେ ପିଓରଲି ଫେକ୍ ଡକୁମେଣ୍ଟ ବା ଇଲିଗାଲ ଡକୁମେଣ୍ଟରେ ଏସବୁ କାମ କରୁଥିଲେ। କେବଳ ତ 105 ଜଣ ନୁହେଁ, ବେଆଇନ ଇମିଗ୍ରେସନରେ ୟୁକେରେ ଆହୁରି ବହୁ ଜଣ ଅଛନ୍ତି, ବ୍ରିଟେନରେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଧରାଯାଇ ପାରିନାହିଁ। ତାହେଲେ ଏହା କୁହାଯାଇ ପାରେ ରିଷି ସୁନକ ନିଜର ସରକାରୀ କଳକୁ, ନିଜର ପ୍ରଶାସନକୁ ଆହୁରି ଟିକେ ତତ୍ପର କରିବେ ଏଇ ଗୋଟେ ବର୍ଷ ଭିତରେ? ନିହାତି, ପ୍ରଧାନମନ୍ତ୍ରୀ ହେବା ପରେ ଏମିତି ଅନେକ ଥର ତାଙ୍କୁ ଇଣ୍ଟରଭ୍ୟୁ ନିଆଯାଇଥିଲା ଏବଂ ଏବାଉଟ ଇମିଗ୍ରେସନ ସେ ବହୁତ ଚିନ୍ତିତ ଥିଲେ, ବ୍ୟଥିତ ଥିଲେ ମଧ୍ୟ, ଏବଂ ନିଜେ ଫିଲ୍ଡକୁ ଓହ୍ଲାଇ ଗୋଟେ ଦିନ ଦେଖେଇ ଦେଇଥିଲେ ବାସ୍ତବିକ ଏପରି ପ୍ରଶାସନ ଏପରି ଯଦି ଆକ୍ଟିଭ ହବ ତେବେ ବହୁତ କିଛି ସମ୍ଭବ, କାରଣ 105 ଜଣ ନୁହେଁ, ଏମିତି ଅନେକ ଜଣ ଆଗରୁ ମଧ୍ୟ ହବାକୁ ଯିବ ଏବଂ ଏଥିରେ ପ୍ରଶାସନ ଆକ୍ଟିଭ ହବ, ତାହା ତାଙ୍କର ଗୋଟେ ଉଦାହରଣ ମାତ୍ର। କିନ୍ତୁ ଏ ପ୍ରଶ୍ନଟି ମନ ଭିତରକୁ ଆସୁଛି ପ୍ରଫେସର ବସା, କେବଳ ଇମିଗ୍ରେସନ ଅଫିସର କାହିଁକି, ସେ ପ୍ରଧାନମନ୍ତ୍ରୀ ଭାବରେ ବି ଏଭଳି କାର୍ଯ୍ୟାନୁଷ୍ଠାନ, ଏଭଳି ପଦକ୍ଷେପ ନେଇପାରିଥାନ୍ତେ? ନିହାତି, କିନ୍ତୁ ଏହା ଗୋଟେ ପ୍ରକାର ଉଦାହରଣ ସୃଷ୍ଟି କରିବା ପାଇଁ, ଯେପରି ଆପଣଙ୍କୁ ଦେଖନ୍ତୁ ସେ ଯେତେବେଳେ ଆପଣ ଯେ ଭାରତୀୟ ବଂଶକୁ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ ରିଷି ସୁନକ, ସେତେବେଳେ ଫାଇନାନ୍ସିଆଲ ପୋଜିସନ ଯାହା ଥିଲା ଲଣ୍ଡନର, ଆଉ ବର୍ତ୍ତମାନ ଦେଖନ୍ତୁ ସେ ନିଜେ ଇନଭଲ୍ଭମେଣ୍ଟ ବହୁତ ଜାଗାରେ ହେଇଛନ୍ତି। ଆଜି ଗୋଟେ ଉଦାହରଣ ଆମେ ଦେଖୁଛୁ ଇମିଗ୍ରେସନ ଲେବୁଲରେ, ବଟ୍ ଭେରିୟସ୍ ଷ୍ଟେଜରେ ସେ ଏହିପରି ଡାଇରେକ୍ଟ ଇନଭଲ୍ଭମେଣ୍ଟ ହେଇକି ପ୍ରଶାସନକୁ କିପରି ସୁସ୍ଥ କରିବେ, ସବଳ କରିବେ ଏବଂ ନିଜ ଆଗାମୀ ଇଲେକ୍ସନ ବେଳକୁ ଗୋଟେ ମାନେ ଇଂଲଣ୍ଡର ଯୋଉ ପୋଜିସନ ଥିଲା ନିହାତି ତାକୁ ଚେଞ୍ଜ କରିବା ସମ୍ମୁଖୀନ ହେବେ। ରିଷି ଏହା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ନିଜ ଦେଶର ନାଗରିକଙ୍କୁ ଯେମିତି ସର୍ବୋଚ୍ଚ ପ୍ରାଥମିକତା ଦେଇ ହେବ, ନିହାତି, କାରଣ ନିଜର ଦେଶର ନାଗରିକ ସ୍ୱଚ୍ଛ ରହିବା ଦରକାର ଏବଂ ଯୋଉ ଫେକ୍ ଡକୁମେଣ୍ଟେସନ ହଉଛି, ଯୋଉ ବିଦେଶ ମାନଙ୍କୁ ଜାଲିଆତି ଡକୁମେଣ୍ଟ କରିକି ଲୋକ ପଶି ଆସୁଛନ୍ତି, ଯାହାଦ୍ୱାରା ତାଙ୍କ ଟ୍ୟାକ୍ସ ର ଲସ୍ ହଉଛି, ଯାହାଦ୍ୱାରା ରେଭିନ୍ୟୁ ଲସ୍ ହଉଛି, ଏବଂ ଯୋଉଥିରେ ଏଜେନ୍ସି ମାନେ କିଛି ମଧ୍ୟ ଲାଗିକି ରହିଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି ଯେମିତି ନାଗରିକ ମାନଙ୍କୁ ସୁବିଧା ମିଳୁ ନିଜ ଦେଶର। ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଫେସର ବସା, ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ।